କଳାହାଣ୍ଡିରେ ବି କୋଭିଡ୍ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କୋଭିଡ୍ ପରିଚାଳନାକୁ ନେଇ ଭବାନୀପାଟଣା କାମଠଣା ସ୍ଥିତ ଜିଏନ୍ଏମ୍ ସେଣ୍ଟରରେ ବୈଠକ ବସିଥିଲା। ବୈଠକରେ ଅତିରିକ୍ତ ଶାସନ ସଚିବ ସ୍ୱାସ୍ଥ୍ୟ ପ୍ରଦୀପ୍ତ ମହାପାତ୍ର, ଡକ୍ଟର ସିବିକେ ମହାନ୍ତି ଡିଏମ୍ଇଟି, ଡିଏଚ୍ଏସ୍ ଡକ୍ଟର ବିଜୟ ମହାପାତ୍ର ପ୍ରମୁଖଙ୍କ ସହ କଳାହାଣ୍ଡି ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ଜିଲ୍ଲାର କୋଭିଡ୍ ସ୍ଥିତି ନେଇ ଆଲୋଚନା କରିଥିଲେ।